ଏକ କଳାପଟାକୁ ଦେଖ। ଦୁଇ ଆମେ ଭଉଣୀ ଭାଇ। ତିନି ବଜାରେ ପିଲେ ଗିନି। ଚାରି ବସ ଆସନ ପାରି। ପାଞ୍ଚ ଥେଇ ଥେଇକିରି ନାଚ। ଥେଇ ଥେଇକିରି ନାଚ। ଛଅ ହସି ହସି କଥା କୁହ। ସାତ ଖାଉ ଗରମ ଭାତ। ଆଠ ମନ ଦେଇ ପଢ଼ ପାଠ। ନଅ ସତ କଥା କୁହ। ଦଶ ଯେ ଯା ଜାଗାରେ ବସ। 11 ଏ ମୁହଁଟି କାହାର। 12 ଗୁରୁଜୀ ନମସ୍କାର। 13 ଭଲ କାମ କର। 14 କଳା କଳା ବଉଦ। 15 ପାରାଦୀପ ବନ୍ଦର। 16 ବଡ଼ ମାଛ ଶେଉଳ। 17 ବାହାରକୁ ବାହାର। 18 ଗଛଟା ଜାଗ ପତର। 19 କୋକାରେ ପିଲେ ବଇଁଶୀ। କୋକାରେ ପିଲେ ବନିଶୀ। 20 ବାଘ ମାମୁଁ ଯୋଡ଼ିଏ। 20 ବାଘ ମାମୁଁ ଯୋଡ଼ିଏ।